ଅଜାଡ଼ିବା ପୋର୍ ଗୁରୁଣ୍ଡିବା କ୍ରିପ୍ କ୍ରିପ୍ ଅଟକିବା ଷ୍ଟପ୍ ଷ୍ଟପ୍ ଅଣେଇବା ଟିଲ୍ଟ ଟିଲ୍ଟ ଆଗେଇବା ଏଡ଼ଭାନ୍ସ ଏଡ଼ଭାନ୍ସ ଆଣିବା ବ୍ରିଙ୍ଗ ବ୍ରିଙ୍ଗ ଆସିବା କମ୍ କମ୍ ଆଉଯିବା ଲିନ୍ ଲିନ୍ ଆଣ୍ଠେଇବା ନୀଲ୍ ନୀଲ୍ ଆଞ୍ଚୁଡ଼ିବା ସ୍କାଚ୍ ସ୍କାଚ୍ ଉଡ଼ିବା ଫ୍ଲାଏ ଫ୍ଲାଏ ଉଣ୍ଡିବା ପିପ୍ ପିପ୍ ଉଠାଇବା ଆୱେକ୍ ଆୱେକ୍ ଉଗାଳିବା ଭୋମିଟ୍ ଭୋମିଟ୍ ଉଜାଡ଼ିବା ସ୍ପଏଲ୍ ସ୍ପଏଲ୍ ଏଡ଼ିବା ଆଭଏଡ଼୍ ଆଭଏଡ଼୍ ଓଟାରିବା ଡ୍ରାଗ୍ ଡ୍ରାଗ୍ ଓଳେଇବା ସୁଇପ୍ ସୁଇପ୍ ଓହଳାଇବା ହ୍ୟାଙ୍ଗ ହ୍ୟାଙ୍ଗ କାନ୍ଦିବା କ୍ରାଏ ୱିପ୍ କହିବା ସେ ଟେଲ୍ ସ୍ପିକ୍ କାଟିବା କଟ୍ କଟ୍ କରିବା ଡୁ ଡୁ କମ୍ପିବା ସେକ୍ ସେକ୍ କରିଥିବା ସ ସ କାମୁଡ଼ିବା ବାଇଟ୍ ବାଇଟ୍ କାଶିବା କଫ୍ କଫ୍ କିଣିବା ବାଏ ବାଏ ବୁଣିବା ହସ୍କ ହସ୍କ କୁଣ୍ଡାଇବା ସ୍କାଚ୍ ସ୍କାଚ୍ କୁହୁଳିବା ସ୍କୋଲ୍ଡର ସ୍କୋଲ୍ଡର କୁଦିବା ଜମ୍ପ ଜମ୍ପ କଣ୍ଟିବା ମେଜର ମେଜର ଖାଇବା ଇଟ୍ ଇଟ୍ ଖୁଆଇବା ଫିଡ୍ ଫିଡ୍ ଖେଳିବା ପ୍ଲେ ପ୍ଲେ ଖୋଳିବା ଡିଗ୍ ଡିଗ୍ ଖୋଜିବା ସର୍ଚ୍ଚ ସର୍ଚ୍ଚ ଖୁମ୍ପିବା ନିବଲ୍ ନିବଲ୍ ଖସିବା ସ୍ଲିପ୍ ସ୍ଲିପ୍ ଖଟିବା ଲେବର୍ ଲେବର୍ ଖରଡ଼ିବା ଫ୍ରାଏ ଫ୍ରାଏ ଖୋଲିବା ଓପନ୍ ଓପନ୍ ଚେତେଇବା ୱାର୍ନ ୱାର୍ନ ଚୋବେଇବା ଚିଉ ଚିଉ ଚୁଷିବା ସକ୍ ସକ୍ କାନ୍ଦିବା ଟିୟର୍ ଟିୟର୍ ଚିହ୍ନିବା ରେକଗ୍ନାଇଜ୍ ରେକଗ୍ନାଇଜ୍ ଚିଡ଼େଇବା ଟିଜ୍ ଟିଜ୍ ଚୁରିବା ଗ୍ରାଇଣ୍ଡ ଗ୍ରାଇଣ୍ଡ
ଛୁଇଁବା ଟଚ୍ ଟଚ୍ ଛିଣ୍ଡାଇବା ବ୍ରେକ୍ ବ୍ରେକ୍ ଛିଙ୍କିବା ସ୍ନିଜ୍ ସ୍ନିଜ୍ ଛିଞ୍ଚାଡ଼ିବା ସ୍କାଟର୍ ସ୍କାଟର୍ ଛାଣିବା ଫିଲ୍ଟର ଫିଲ୍ଟର ଛାଡ଼ିବା ଲିଭ୍ ଲିଭ୍ ଜାଳିବା ଲାଇଟ୍ ଲାଇଟ୍ ଜଗିବା ୱାଚ୍ ୱାଚ୍ ଜାଣିବା ନୋ ନୋ ଜଣାଇବା ଇନଫର୍ମ ଇନଫର୍ମ ଜାଳିବା ଫାୟାର ଫାୟାର ଜିତିବା ୱିନ୍ ୱିନ୍ ଝାଙ୍କିବା ଜର୍କ ଜର୍କ ଝଡ଼ିବା ଫଲ୍ ଫଲ୍ ଗଣିବା କାଉଣ୍ଟ କାଉଣ୍ଟ ଗୋଡ଼େଇବା ଫଲୋ ଫଲୋ ଘଷିବା ରବ୍ ରବ୍ ଘଟିବା ହାଫେନ୍ ହାଫେନ୍ ଚାଖିବା ଟେଷ୍ଟ ଟେଷ୍ଟ ଚାଟିବା ଲିକ୍ ଲିକ୍ ଚଳେଇବା ଡ୍ରାଇଭ୍ ଡ୍ରାଇଭ୍ ଚଳାଇବା ମେଣ୍ଟେନ୍ ମେଣ୍ଟେନ୍ ଚରିବା ଗ୍ରେଜ୍ ଗ୍ରେଜ୍ ଚାଲିବା ୱାକ୍ ୱାକ୍ ଚାହିଁବା ଲୁକ୍ ଲୁକ୍ ଶର୍ମିବା କର୍ସ କର୍ସ ଶୋଭା ପାଇବା ସାଇନ୍ ସାଇନ୍ ସଜାଇବା ଡେକୋରେଟ୍ ଡେକୋରେଟ୍ ସୁଧାରିବା କରେକ୍ଟ କରେକ୍ଟ ହସିବା ଲାଫ୍ ଲାଫ୍ ହେଣ୍ଟିବା ଡିସ୍ଓବେ ଡିସ୍ଓବେ ଝାଡ଼ିବା ଡଷ୍ଟ ଡଷ୍ଟ ଖୁଣ୍ଟିବା ଷ୍ଟମ୍ବଲ୍ ଷ୍ଟମ୍ବଲ୍ ଝୁଲାଇବା ହ୍ୟାଙ୍ଗ ହ୍ୟାଙ୍ଗ ଟାଣିବା ଡ୍ର ପୁଲ୍ ଚିପିବା ପ୍ରେସ୍ ପ୍ରେସ୍ ଟପିବା ସରପାସ୍ ସରପାସ୍ ଢାଙ୍କିବା କଭର୍ କଭର୍ ଢାଳିବା ପୋର୍ ପୋର୍ ତୋଳିବା ପ୍ଲକ୍ ପ୍ଲକ୍ ତୁଲାଇବା ମ୍ୟାନେଜ୍ ମ୍ୟାନେଜ୍ ତରଳିବା ମେଲ୍ଟ ମେଲ୍ଟ ତତାଇବା ହିଟ୍ ହିଟ୍ ଥାପଡ଼େଇବା ପୁଟ୍ ପୁଟ୍ ଟଳିବା ଫଲ୍ ଡାଉନ୍ ଟୁଙ୍ଗାରିବା ନଡ଼ ନଡ଼ ଝୁଙ୍କିବା ଲିନ୍ ଲିନ୍ ଝୁରିବା ଲାମେଣ୍ଟ ଲାମେଣ୍ଟ ହରାଇବା ଡିଫିଟ୍ ଡିଫିଟ୍ ହଲାଇବା ସେକ୍ ସେକ୍
जदि आपको भिडियोटी भल लगी सांग सहित शेयर करी चैनल को सब्सक्राइब कर दियंतु। धन्यवाद।